ନାରାୟଣ ନାରାୟଣ ନାରାୟଣ। ନମସ୍କାର ଭିଉଅର୍ସ, ମୁଁ ଦିଲ୍ଲୀପ ଦାସ ପୁଣି ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଉ ଗୋଟେ ନୂଆ ସମସ୍ୟା ଆଉ ସମାଧାନ ନାରଦ ମାଧ୍ୟମରେ। ଭିଉଅର୍ସ, ଆମେ ଆଜି ଆସି ପହଞ୍ଚିଛୁ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ଏବଂ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ସେବା ସମସ୍ତଙ୍କୁ ଅଭିଦିତ, କାରଣ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇ ଦୁଇ ଥର କାୟାକଳ୍ପ ପୁରସ୍କାର ପ୍ରାପ୍ତ ହୋଇଛି। ତେବେ ଗୋଟିଏ ପ୍ରଶ୍ନ ଉଠେ, ଓଡ଼ିଶାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ବିଶେଷ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମାନ ସୁବିଧା ସୁଯୋଗ ଓ ଅନୁଦାନ ମିଳୁଥିଲେ ମଧ୍ୟ ଏ ଘଣ୍ଟୁଆ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁକି ଅନନ୍ୟ? କ'ଣ ପାଇଁ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏତେ ଉଜ୍ଜଳ? ଏଠି ସ୍ୱାସ୍ଥ୍ୟ ସେବା ଯିଏ କରୁଛନ୍ତି ଜଣେ ଫାର୍ମାସିଷ୍ଟ ରତୀନ୍ଦ୍ର ନାରାୟଣ ପରିଡ଼ା, ତାଙ୍କର ଉଦ୍ୟମ, ତାଙ୍କର ଲୋକଙ୍କୁ ଭଲ ପାଇବା, ସେବା ମନୋବୃତ୍ତି, କର୍ତ୍ତବ୍ୟ ନିଷ୍ଠା ପାଇଁ ସେ ଦୀର୍ଘ 29 ବର୍ଷ ଧରି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରବେଶ କରିବା ମାତ୍ରେ ଜଣେ ରୋଗୀର ଯନ୍ତ୍ରଣା ଅଧା ଲାଘବ ହେବ, କାରଣ ସ୍ୱାସ୍ଥ୍ୟ କେନ୍ଦ୍ରର ଡାହାଣ ପାର୍ଶ୍ୱରେ ରହିଛି ଗୋଟେ ସୁନ୍ଦର ବଗିଚା, ଯେଉଁ ବଗିଚା କି ଅତ୍ୟନ୍ତ ମନୋମୁଗ୍ଧକର, ସୁନ୍ଦର ଫୁଲ ଏବଂ ସୁନ୍ଦର କାରୁକାର୍ଯ୍ୟ ଗଛଲତାର ବଗିଚା। ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଠିକ୍ ବାମ ପଟକୁ ପ୍ରବେଶ ପଥରେ ରହିଛି ବିଘ୍ନ ବିନାଶକ ଗଣେଶଙ୍କର ମନ୍ଦିର, ଯେଉଁଠିକି ସମସ୍ତ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ନିଜର ଦୁଃଖ ଜଣାନ୍ତି ଏବଂ ତାପରେ ଡାକ୍ତରଖାନା ଭିତରକୁ ପ୍ରବେଶ କରନ୍ତି। ଏବଂ ଡାକ୍ତରଖାନା ଭିତରର ଯେଉଁ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର, ସ୍ୱଚ୍ଛ, ପରିଷ୍କାର ଏବଂ ଯେମିତି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଛି ସେ ସମସ୍ତ ଆବଶ୍ୟକତା ଏଠାରେ ପୂରଣ କରାଯାଇଛି। କାରଣ ସରକାରଙ୍କ ତରଫରୁ ସମାନ ଅନୁଦାନ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳୁଥିବା ସତ୍ତ୍ୱେ ଗୋଟିଏ କାହିଁକି ମର୍ତ୍ତର ନନ୍ଦନକାନନ ହେଉଛି ଏବଂ ଅନ୍ୟଗୁଡ଼ିକ କାହିଁକି ମରୁଭୂମି ହେଉଛି, ତାହା ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। କ'ଣ ପ୍ରକୃତରେ ଅନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନଙ୍କର, ତାଙ୍କର କର୍ମଚାରୀମାନଙ୍କର ସେବା ମନୋବୃତ୍ତି ନାହିଁ ନା ତାଙ୍କୁ ଅନୁଦାନ ମିଳୁନାହିଁ? ତେବେ କ'ଣ ପାଇଁ ଏସବୁ ପାତର ଅନ୍ତର ନୀତିରେ ସେମାନେ ସେବା ମନୋବୃତ୍ତିରୁ ନିବୃତ୍ତ ହେଉଛନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ସେବାରୁ ବଞ୍ଚିତ ହେଉଛନ୍ତି? ଏମିତି କିଛି ଡାକ୍ତରଖାନା ଅଛି ଯେଉଁଥିରେ ଚାବି ସବୁବେଳେ ପଡ଼ିଛି, ତାଲା ବନ୍ଦ ହେଇ ପଡ଼ିଛି, ସେଠି କୌଣସି କର୍ମଚାରୀ ନାହାନ୍ତି। ଏଭଳି କିଛି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେଉଁଥିରେ କି ସମସ୍ତ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ରହିଛି, କୋଟି କୋଟି ଟଙ୍କାର ସରକାରୀ ଅନୁଦାନରେ ତିଆରି ହେଇ ସୌଧ ରହିଛି, ମାତ୍ର ସେଗୁଡ଼ିକ ସବୁ ନଷ୍ଟ ହୋଇଗଲାଣି, ତାଙ୍କର କର୍ମଚାରୀମାନେ କୌଣସି ଯତ୍ନ ନେଉନାହାନ୍ତି। ତେବେ ଏକ ନିଆରା ଅନୁଷ୍ଠାନ, ଯେଉଁଟାକି ଆମେ ଏକ ନିଆରା ସ୍ୱାସ୍ଥ୍ୟ ମନ୍ଦିର କହିପାରିବା, ଯେଉଁଠି ଲୋକମାନେ କେବେ ଆସିଲେ ନିରାଶ ହେଇ ଫେରନ୍ତି ନାହିଁ, ସିଏ ହେଉଛି ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାର ପରିବେଶ ଅତ୍ୟନ୍ତ ସୁନ୍ଦର, ଯାହାର ସେବା ଅତ୍ୟନ୍ତ ସୁନ୍ଦର ଏବଂ ଠିକ୍ ପ୍ରକାରେ ସେବା ଚାଲିଛି। ସେବା ହିଁ ସ୍ୱଚ୍ଛତା, ସେବା ହିଁ ମଣିଷ ପଣିଆ, ଇଏ ଧର୍ମ ଏଠାକାର କର୍ମଚାରୀମାନେ ଅହରହ ଚିନ୍ତା କରୁଛନ୍ତି ଏବଂ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ତେବେ ଭିଉଅର୍ସ, ଯଦି ଆମର ଇଏ କଥା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ନାରାୟଣ ନାରାୟଣ ନାରାୟଣ।